Hello friends, welcome back to my channel Aapki Deepali. How are you all? I hope all are good. ମୁଁ ଆଜି ଆପଣଙ୍କୁ ଡିଲିସିୟସ୍ ଏଗ୍ ଚିଲି ବନେଇକି ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଫଲୋ କରିଦିଅନ୍ତୁ। ତ ପ୍ରଥମେ ଆମେ କିଛି ଅଣ୍ଡାକୁ ସିଝେଇ ନେବା। ଅଣ୍ଡା ଗୁଡ଼ିକ ସିଝିଗଲା ପରେ ଆମେ ଗୋଟେ ଅଣ୍ଡାକୁ 4 ପିସ୍ରେ ଏଇଭଳି ଭାବରେ କାଟି ନିଅନ୍ତୁ। ଏଇଭଳି ଭାବରେ ଆପଣ ଗୋଟେ ଅଣ୍ଡାକୁ 4 ପିସ୍ରେ କାଟି ନିଅନ୍ତୁ। ଏଥିପାଇଁ ଆମକୁ ଦରକାର ଯେ ବଡ଼ ସାଇଜ୍ର କଟା ଯାଇଥିବା ପିଆଜ, ଦେଖନ୍ତୁ ଏଇ ସେପ୍ରେ ହିଁ କାଟିବେ, କି ଗୋଟେ କ୍ୟାପ୍ସିକମ୍, କ୍ୟାପ୍ସିକମ୍କୁ ବି ଏଇଟା ଏଇ ସେପ୍ରେ କାଟିବେ, କିଛି ରସୁଣ, ଲଙ୍କା ଆଉ ଜିଞ୍ଜର ବହୁତ ହିଁ ବାରିକ ଚପ୍ଡ। ତାପରେ ଆମକୁ ଦରକାର କିଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ବ୍ଲାକ୍ ପେପର୍ ମିଶାନ୍ତୁ। କର୍ଣ୍ଣଫ୍ଲୋର୍ରେ ବ୍ଲାକ୍ ପେପର୍ ଦେବା, ସ୍ୱାଦ ଅନୁସାରେ କିଛି ଅଳ୍ପ ଟିକେ ଲୁଣ, ଆଉ ଗୋଟେ ଅଣ୍ଡାର ଏଗ୍ ହ୍ୱାଇଟ୍, ଯେଉଁଟାକି ଏଗ୍ର ହ୍ୱାଇଟ୍ ପାର୍ଟସଟା ଆମେ ଦେବା, ତାକୁ ୟେଲୋଟାକୁ ଦେବାନି। ଏଗ୍ର ଫ୍ରଣ୍ଟରେ ଟିକେ ହଲ୍ କରିକି ତାକୁ ଆପଣ ସେଥିରେ ମିକ୍ସ କରନ୍ତୁ। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ବହୁତ ବହଳିଆ ବହଳିଆ ମାନେ ବ୍ୟାଟର୍ ବନେଇବା, not କି ଏତେ ପାଣିଆ ପାଣିଆ ବ୍ୟାଟର୍ ବନେଇବା, ଯେଉଁଟାକି ଅଣ୍ଡାରେ ଆମର ଭଲ ଭାବରେ ଚିପକି ରହିବ। ଦେଖନ୍ତୁ ଏଇ ଟାଇପ୍ର ବ୍ୟାଟର୍ ଆମେ ବନେଇବା। ତାପରେ କିଛି ଆମେ କର୍ଣ୍ଣଫ୍ଲୋର୍ ଶୁଖିଲା ନେବା। ଅଣ୍ଡାକୁ ଆଗେ ତାକୁ ଏମିତିଆ କଟ୍ କରିଦିଅନ୍ତୁ ଅଣ୍ଡା ଉପରେ, ଦେଲେ କ'ଣ ହେବ ନା ଅଣ୍ଡାଟା ଆମର ଫାଟିବନି ଆଉ ସେଇଟା ଆମର ଭାଙ୍ଗିବନି। ଏଇ ଟାଇପ୍ର କରିକି ଆପଣ ସବୁ ଅଣ୍ଡାକୁ ଥୋଇ ଦିଅନ୍ତୁ। ସବୁ ଅଣ୍ଡାଙ୍କୁ ଏଇଭଳି ଭାବରେ କୋଟ୍ କରିନିଅନ୍ତୁ କର୍ଣ୍ଣଫ୍ଲୋର୍ରେ। ଏହାଦ୍ୱାରା ଆମର ଅଣ୍ଡା ଫାଟିବନି। ତ ଏପଟେ ମୁଁ କଡ଼େଇ ଗରମ କରିସାରିଲିଣି। ଏଥିରେ ଆମେ ନେବା ରିଫାଇଣ୍ଡ ଅଏଲ୍। ଆମେ ଅଣ୍ଡାକୁ ଏବେ ଫ୍ରାଏ କରିବା। ଯେଉଁ ବ୍ୟାଟର୍ ଆମେ ବନେଇଥିଲୁ ତାକୁ ଆଉଥରେ ଭଲସେ ଫେଣ୍ଟି ନିଅନ୍ତୁ। ତାପରେ ଅଣ୍ଡାକୁ ସେଥିରେ ଦେଇକି ଏପଟ ସେପଟ କରିକି ଅଣ୍ଡାକୁ ଆମେ ଏବେ ଛାଣିବା, ଫ୍ରାଏ କରିବା। ଟିକେ ସାବଧାନରେ ୟାକୁ କରୁଥିବେ, ନହେଲେ ଅଣ୍ଡାଟା ମାନେ ତା'ର କେଶର ଯେଉଁଟା ସେଟା ବାହାରି ଯିବାର ଚାନ୍ସେସ୍ ଅଛି। ଆଉ ଏଟାକୁ ଯେତେବେଳେ ଫ୍ରାଏ କରିବେ ଆପଣ ଟିକେ ସାବଧାନରେ କରିବେ, କାହିଁକିନା ଅଣ୍ଡାଟା ଫାଟେ। ଏଇଟା ଏତେ ବି ଫାଟିବନି, ବଟ୍ ମଝିରେ ମଝିରେ ଟିକେ ସତର୍କ ରହୁଥିବେ। ତ ଦେଖନ୍ତୁ ୟାକୁ ଆମେ ପୁରା ଡିପ୍ ଫ୍ରାଏ କରିବୁନି, ହାଲକା ଟିକେ ଫ୍ରାଏ ହେଇଗଲେ ୟାକୁ କାଢ଼ିଦେବା। ତାପରେ କ'ଣ କରିବା ମୁଁ ଆପଣଙ୍କୁ କହୁଛି, ମୋ ସହିତ ଆପଣ ଜଡ଼ିତ ରୁହନ୍ତୁ। ଆପଣ ବହୁତ ପ୍ରକାରର ଚିଲି ଖାଇଥିବେ, even paneer chilli, mushroom chilli, fish chilli, chicken chilli. ତ ଆପଣ ଥରେ ଏଗ୍ ଚିଲି ବି ଟ୍ରାଏ କରନ୍ତୁ, ଆପଣ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ଖାଇବା ପାଇଁ ଏଇଟା ବହୁତ ଡେଲିସିୟସ୍। ତ ଆମର ଏଠି ସବୁକିଛି ଛଣା ହେଇଗଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟାକୁ ଆମେ ଆଉ ଥରେ ଛାଣିବା ସେଇ ତେଲରେ, କାହିଁକିନା ଏମିତି କଲେ ଆମର ଅଣ୍ଡାଟା ବହୁତ ହି ସୁନ୍ଦର ମାନେ କ୍ରଞ୍ଚି ରହିବ ପୁରା ଉପର ପଟଟା। ଥରେ ଆମେ ୟାକୁ ଫ୍ରାଏ କରିସାରିଲା ପରେ ସବୁଥରକୁ ଆଉ ଥରେ ଫ୍ରାଏ କରିବା ମାତ୍ର 1 ମିନିଟ୍ ପାଇଁ। ଏମିତି କରିବା ଦ୍ୱାରା ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଏଗ୍ ଚିଲିର। ଏମିତି କରିବା ଦ୍ୱାରା ଆମର ଏଗ୍ଟା ବହୁତ ହି ଭଲ କ୍ରଞ୍ଚି ହେଇଥାଏ। ତ ଦେଖନ୍ତୁ ମୁଁ ଆପଣଙ୍କୁ କରିକି ଦେଖେଇବି କେଉଁଭଳି ଭାବରେ ଏଗ୍ ଆମର କ୍ରଞ୍ଚି ହେଇକି ଆସିବ। ଦେଖନ୍ତୁ ୟାକୁ ଥରେ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି। ଏଇଟା ଆମର ଟିକେ ଥଣ୍ଡା ହେଇ ଆସିଲାଣି, ଆପଣ ଦେଖନ୍ତୁ ୟାର କ୍ରଞ୍ଚ ଦେଖନ୍ତୁ ଏଇଟା କେତେ କ୍ରଞ୍ଚିନେସ୍ ଆସୁଛି ଏଥିରେ। ଆପଣ ଦେଖନ୍ତୁ ବହୁତ ହି ବଢ଼ିଆ କ୍ରଞ୍ଚି ହେଇଯାଇଛି ଏଇଟା। ଏଇଟା ଆମେ ଏବେ ଚିଲି ବନେଇଲା ପରେ ବି ଏଇଟା ଏମିତି କ୍ରଞ୍ଚି ହିଁ ରହିବ। ବହୁତ ହି କ୍ରଞ୍ଚି ୟା ଦେହରେ ଅଛି। ଏଇଟା ହିଁ ମେନ୍ କୋର୍ସ ଯେଉଁଟାକି ଏଗ୍ ଚିଲିକୁ ବହୁତ ଡେଲିସିୟସ୍ ବନେଇଥାଏ। ତ ଚାଲନ୍ତୁ ଅଳ୍ପ କିଛି ତେଲ ଆମେ ପ୍ୟାନ୍ରେ ଗରମ କରିନେଇଛୁ। ତ ସେଥିରେ ଆମେ ଜିଞ୍ଜର ପକାଇଦେବୁ, ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ପକାଇକି ତାକୁ ଟିକେ ହାଲକା ଫ୍ରାଏ କରିଦେବା। Garlic, ginger and green chilli। ଗାର୍ଲିକ୍ର ମାତ୍ରା ଟିକେ ଅଧିକ ରଖିବେ, କାହିଁକିନା କିଛି ବି ଚାଇନିଜ୍ରେ ଆପଣ ଯଦି ଗାର୍ଲିକ୍ର ମାତ୍ରା ଅଧିକ ରଖୁଛନ୍ତି, ତା'ର ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ କି ଏଠି ଗାର୍ଲିକ୍ର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଜିଞ୍ଜର ଆଣ୍ଡ ଗ୍ରୀନ୍ ଚିଲି, ଆକୁ ଟିକେ ଫ୍ରାଏ କରିନେବା। ଏଇଟା ଆମର ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଯେଉଁଟା ଆମେ କାଟିକି ରଖିଥିଲୁ, ତାକୁ ଆମେ ଆଡ଼୍ କରିଦେବା। ତାକୁ ଆମେ ବେଶୀ ସମୟ ପାଇଁ ପକାଇବାନି, ନହେଲେ ତା'ର ଯେଉଁ କ୍ରଞ୍ଚିନେସ୍ ଅଛି ଯେଉଁଟା, ସେଇଟା ପଳେଇଯିବ। ସେଇଟା ପଳେଇଲେ ଆମର ଏଥିରେ ଭଲ ହିଁ ଲାଗିବନି ଟେଷ୍ଟ। ଆକୁ ବାସ୍ ଆମେ 2-3 ମିନିଟ୍ ହାଇ ଫ୍ଲେମ୍ରେ, ମାନେ ହାଇ ଫ୍ଲେମ୍ରେ ହିଁ ଏପଟ ସେପଟ କରିଦେବା। ତାପରେ ଆମେ ଏଠି ସୋୟା ସସ୍ ଆଡ଼୍ କରିବା, ଟମାଟୋ ସସ୍। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ଅଛି, ତ ସେଜୱାନ୍ ସସ୍ 1 ଚାମଚ ଏଥିରେ ୟୁଜ୍ କରନ୍ତୁ। ଦେଖିବେ, ଏହାର ଟେଷ୍ଟ ଆହୁରି ବଢ଼ିଯିବ, ଆହୁରି ବହୁତ ହି ବଢ଼ିଆ ଡେଲିସିୟସ୍ ଟେଷ୍ଟ ଆସିବ। ତ ଏଥିରେ ଆମେ ଅଳ୍ପ ୱାନ୍ ଟି ସ୍ପୁନ୍ ଭିନେଗାର ବି ଆଡ଼୍ କରିବା। ତ ମସଲାକୁ ଏପଟ ସେପଟ କରିଦିଅନ୍ତୁ ଆଉ ଏଥିରେ ହାଫ୍ ହାଫ୍ କପ୍ ପାଣି ଆଡ଼୍ କରନ୍ତୁ। ଆପଣ ଯଦି ଅଧିକ ଗ୍ରେଭି ଚାହୁଁଛନ୍ତି, ତ ଅଧିକ ପାଣି ଦିଅନ୍ତୁ। ଯଦି ଡ୍ରାଏ ଚିଲି ଆପଣଙ୍କୁ ଖାଇବାର ଅଛି, ତ ପାଣି ଏଥିରେ ଆଡ଼୍ କରନ୍ତୁନି। ତ ଏଠି ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର, ୱାନ୍ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ଟିକେ ପାଣି ମିଶାଇକି ୟା ଦେହରେ ଆମେ ଆଡ଼୍ କରିବା। ତା ଦ୍ୱାରା ଆମର ଏଇଟା ବହୁତ ହି ସୁନ୍ଦର ଆସିବ। ଯେଉଁଟା ମସଲା ସବୁ ଆମର ଏଗ୍ରେ ମିକ୍ସ ହେଇଯିବ, ଭଲ ଭାବରେ ଷ୍ଟିକ୍ ହେଇକି ରହିବ। ତ ଦେଖନ୍ତୁ, ଏହାର କଲର୍ ବି ବହୁତ ଭଲ ଆସିଲାଣି। ତ ଆମେ ଏବେ ଏଥିରେ ଏଗ୍ ଯେଉଁଟା ଆମେ ଫ୍ରାଏ କରିକି ରଖିଥିଲୁ, ତାକୁ ଆମେ ଆଡ଼୍ କରିବା। ଆମେ ଏଥିରେ ସଲ୍ଟ ୟୁଜ୍ କରିନଥିଲୁ, ତ ଏଠି ଟିକେ ସଲ୍ଟ ଏଡ଼୍ କରିଦିଅନ୍ତୁ। ତ ଏଇଟା ଆମର ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଏଥିରେ ଯେଉଁ ଫ୍ରାଏ ଏଗ୍ ରଖିଥିଲୁ, ସେ ଫ୍ରାଏ ଏଗ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା କେତେ ହିଁ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ତ ଏହାର କଲର୍ ଆସିଲା ପରେ ୟାକୁ ଟିକେ ଏପଟ ସେପଟ କରିକି ମିଶାଇ ଦିଅନ୍ତୁ। ୟାକୁ ବେଶୀ ସମୟ ବି କରିବା ଦରକାର ନାହିଁ। ବାସ୍, ୟାକୁ 3ରୁ 4 ମିନିଟ୍ ଏପଟ ସେପଟ କରିଦିଅନ୍ତୁ। ଦେଖିବେ, ଏଇଟା ବିଲକୁଲ ବି ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ଏଇଟା ବହୁତ ହି ଶୀଘ୍ର ତିଆରି ହେଉଥିବା ଆଇଟମ୍ ଆଉ ଏଇଟା ପିଲାମାନଙ୍କୁ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖିବେ, chilli chicken, mushroom chilli, mushroom paneer chicken, chilli, paneer, ତାଠାରୁ ବି ଏଇଟା ବହୁତ ଡେଲିସିୟସ୍ ଲାଗିବ ଖାଇବା ପାଇଁ। ତ ଆମର ଏଇଟା ଏବେ ବନିକି ରେଡ଼ି। ଦେଖନ୍ତୁ, କେତେ ୟମି, କେତେ ଡେଲିସିୟସ୍ ଦେଖାଯାଉଛି। ତ ଟେଷ୍ଟରେ ବି ସେମିତି ହିଁ ଦେଖାଯିବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ମୋତେ ଲାଇକ୍ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଧନ୍ୟବାଦ।